ଆମ ଦଳର ଶୀର୍ଷ ନେତୃତ୍ୱ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ମାନ୍ୟବର ନରେନ୍ଦ୍ର ମୋଦିଜୀ, ମାନ୍ୟବର ଅମିତ ଶାହଜୀ, ମାନ୍ୟବର ଜେପି ନଡ୍ଡାଜୀ, ଆମ ରାଜ୍ୟ ସଭାପତି ସମସ୍ତଙ୍କ ପ୍ରତି କୃତଜ୍ଞତା ପ୍ରକଟ କରୁଛି। ଆଉ ବାଲେଶ୍ୱର ରେଜଲ୍ଟ ବହୁତ ବଢ଼ିଆ ହେବ ଆଉ ଆମେ ବିଜୟୀ ହେବୁ। ପ୍ରତିପକ୍ଷର ପ୍ରତିଦ୍ୱନ୍ଦ୍ୱୀ ଏପର୍ଯ୍ୟନ୍ତ ଘୋଷଣା ହୋଇନାହାନ୍ତି, ବାଲେଶ୍ୱରରେ ବହୁତ ସହଜରେ ଆମେ ବେଳେବେଳେ ଆପଣ ଗୋଟେ ନାଳ ସାମ୍ନାରେ ପଡ଼ିଲେ ହଠାତ୍ ନାଳ ଆସିଗଲା ଦେଖିନାହାନ୍ତି, ଟିକିଏ ପଛେ ଆସିବେ, ପଛେ ଜୋରରେ ଦୌଡ଼ିକି ଛଲାଙ୍ଗ ନେଇକି ତାକୁ ଅତିକ୍ରମ କରିବେ, ଏମିତି ହୁଏ। ସେମିତି ଆମର ବି ସେ ଅବସ୍ଥା, ଆମେ ଏଥର ଗତଥରରୁ ବହୁତ ଅଧିକ ମାର୍ଜିନ୍ରେ ଜିତିବୁ ଆପଣ ଦେଖିବେ। ନୀଳଗିରିରେ ଫରକ ଆଉ କ'ଣ, ବିଜେଡ଼ି ଗତଥର ବି ଦେଇଥିଲେ ଜଣେ ଟାଣୁଆ ନେତାଙ୍କୁ, ଏଥର ବି ଦେବେ ଲେଖା ଶ୍ରୀ ମ୍ୟାଡ଼ାମଙ୍କୁ, କିଛି ଆମକୁ ସେମିତି ବିଶେଷ କିଛି ଅସୁବିଧା ନାହିଁ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।